ନମସ୍କାର, କିଛି ଜାଣିବାର କଥାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆଜିର ହେଲ୍ଥ ଟିପ୍ସ ବିଷୟରେ। ଦିନକୁ କେତେ ଲୁଣ ବ୍ୟବହାର କରିବା ଉଚିତ? ଏହା ଆମ ଶରୀର ପାଇଁ କେଉଁ ପ୍ରଭାବ ପକାଏ? ଲୁଣ, ଯାହାକି ନିତିଦିନ ଖାଇବାରେ ସ୍ୱାଦ ପାଇଁ ଆମ ବ୍ୟବହାର କରୁଥାଉ, ଏହା ଆମ ଖାଇବାର ସ୍ୱାଦକୁ ବଢ଼ାଏ ସତ, କିନ୍ତୁ ଅଧିକ ମାତ୍ରାରେ ଲୁଣ ଉପଯୋଗ ଦ୍ୱାରା ସ୍ୱାଦକୁ ଖରାପ କରିବା ସହ ଆମ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରିଥାଏ। ଅଧିକ ଲୁଣ ବ୍ୟବହାର ଆମ ଶରୀରରେ ରୋଗ ସୃଷ୍ଟି କରିଥାଏ। ସେଥିପାଇଁ ଗୋଟିଏ ଦିନରେ କେତେ ମାତ୍ରାରେ ଲୁଣ ବ୍ୟବହାର କରିବା ଦରକାର, ତାହା ଜାଣନ୍ତୁ। ଲୁଣକୁ କେବଳ ଆମ ସ୍ୱାଦ ପାଇଁ ବ୍ୟବହାର କରିନଥାଉ, ବରଂ ଏହା ଭଲ ପ୍ରଭାବ ମଧ୍ୟ ଆମ ସ୍ୱାସ୍ଥ୍ୟ ଉପରେ ପକାଇଥାଏ। ଲୁଣ ଆମ ଶରୀର ପାଇଁ ଜରୁରୀ, କିନ୍ତୁ ଦରକାରରୁ ଅଧିକ ହେଲେ ତାହା ଆମ ପାଇଁ କ୍ଷତିକାରକ ହୋଇଥାଏ, ଯାହାକି ୱାର୍ଲଡର ହେଲ୍ଥ ଅର୍ଗାନାଇଜେସନ WHO ତରଫରୁ ବିବରଣୀ ଜାରି କରାଯାଇଛି। ନିମ୍ନ ରକ୍ତଚାପ ପାଇଁ ଅଧିକାଂଶ ଲୋକ ଲୁଣ ଚିନି ପାଣିକୁ ବ୍ୟବହାର କରିଥାନ୍ତି, କିନ୍ତୁ WHO ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଅଧିକ ଲୁଣ ଖାଇବା ଅନୁଚିତ। ଦିନକୁ 9ରୁ 12 ଗ୍ରାମ ଲୁଣ ବ୍ୟବହାର କରୁଥିବା ବ୍ୟକ୍ତି ରକ୍ତଚାପ ବୃଦ୍ଧି ଏବଂ ହାର୍ଟ ଆଟାକ୍ ଭଳି ସମସ୍ୟାର ସମ୍ମୁଖୀନ ହୋଇଥାଏ। ରାସାୟନିକ ଭାଷା ଅନୁଯାୟୀ ଲୁଣକୁ ସୋଡିୟମ କ୍ଲୋରାଇଡ୍ କୁହାଯାଇଥାଏ, ଯାହାକି ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ। WHO କହିବା ଅନୁଯାୟୀ ଜଣେ ବ୍ୟକ୍ତି ଦିନକୁ 5 ଗ୍ରାମ, ଅର୍ଥାତ୍ ଗୋଟିଏ ଚାମଚ ଲୁଣ ଖାଇବା ଉଚିତ। 5 ଗ୍ରାମ ଲୁଣରେ 2000 ମିଲିଗ୍ରାମର ସୋଡିୟମ ରହିଥାଏ। ହାଡ଼ ବିଶେଷଜ୍ଞଙ୍କ ମତ ଅନୁଯାୟୀ ହାଡ଼ ରୋଗୀ ଦିନକୁ 1500 ମିଲିଗ୍ରାମରୁ କମ୍ ସୋଡିୟମ ଲୁଣ ବ୍ୟବହାର କରିବା ଉଚିତ। କମ୍ ଲୁଣ ଖାଇବାରେ କେଉଁ ପ୍ରଭାବ ପଡ଼େ? ଲୁଣ କମ୍ ଖାଇବା ଦ୍ୱାରା ମଧ୍ୟ ଶରୀରରେ ସମସ୍ୟା ଦେଖା ଦେଇଥାଏ। କମ୍ ଲୁଣ ଖାଇବା ଦ୍ୱାରା ମୁଣ୍ଡ ବୁଲାଇବା, ଥକ୍କା ଲାଗିବା, ମୁଣ୍ଡରେ ଯନ୍ତ୍ରଣା ହେବା, ଦୁର୍ବଳ ଲାଗିବା ଭଳି ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ସେଥିପାଇଁ ଲୁଣର ସଠିକ ମାତ୍ରା ରଖିବା ନିହାତି ଆବଶ୍ୟକ। କେଉଁ ପ୍ରକାର ଲୁଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ? ଆୟୋଡିନ୍ ଲୁଣ ବ୍ୟବହାର କରିବା ଦ୍ୱାରା ଥାଇରଏଡ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଲୁଣରୁ ଆୟୋଡିନ୍, ପୋଟାସିୟମ, ଆଇରନ୍ ଭଳି ତତ୍ତ୍ୱ ମିଳିଥାଏ। କଳା ଲୁଣ ଆମ ପାଚକ କ୍ରିୟାକୁ ସ୍ଥିର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ପିଙ୍କ ସଲ୍ଟରେ ମଧ୍ୟ ଅନେକ ତତ୍ତ୍ୱ ରହିଛି। ଆପଣ ଯାହା ବି ଲୁଣ ବ୍ୟବହାର କରୁଛନ୍ତି, ପ୍ରତ୍ୟେକଟିରେ ମାତ୍ରାକୁ ଧ୍ୟାନ ଦେବା ଉଚିତ। କେଉଁଥିରେ ରହିଥାଏ ଅଧିକ ସୋଡିୟମ? କେବଳ ଲୁଣରେ ନୁହଁ, ବରଂ ଅନ୍ୟ ଜିନିଷରେ ମଧ୍ୟ ଅଧିକ ମାତ୍ରାରେ ସୋଡିୟମ ରହିଥାଏ। ଏହାକୁ ଖାଇବା ଦ୍ୱାରା ସୋଡିୟମ ମାତ୍ରାର ସଠିକ ଭାବେ ସନ୍ତୁଳନ କରିନଥାଏ। ତେଣୁ ବଜାର ଜନିତ ଦ୍ରବ୍ୟ ଏବଂ ଫାଷ୍ଟଫୁଡ୍ ଭଳି ଖାଦ୍ୟଠାରୁ ଦୂରେଇ ରହିବା ଜରୁରୀ। ବଜାରରେ ବିକ୍ରି ହେଉଥିବା ଜିନିଷରେ ମଧ୍ୟ ସୋଡିୟମ ଭାଗ ମିଶିକରି ରହିଥାଏ। ତେବେ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରି ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।